ଆପଣ ଦେଖିପାରୁଥିବେ ଆମେ ରହିଛୁ ବର୍ତ୍ତମାନ ବାଙ୍ଗିରିପୋଷିଠାରେ ଯେଉଁ ସଭାସ୍ଥଳ ଅଛି ଆଉ କିଛି ସମୟର ବ୍ୟବଧାନ ପରେ ଏଠାରେ ପହଞ୍ଚିଯିବେ ରାଷ୍ଟ୍ରପତି ପହଞ୍ଚିବେ ଯେମିତି ରହିଛି ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରହିବେ ଜନଜାତୀୟ ବିକାଶ ମନ୍ତ୍ରୀ କେନ୍ଦ୍ରର ଜୁଏଲ ଓରାମଜୀ ରହିବେ ଏବଂ ତାଙ୍କ ସହିତ ଯେଉଁ କୁହାଯାଉଛି ଓଡ଼ିଶାର ମଧ୍ୟ ଯେଉଁ ମନ୍ତ୍ରୀ ଅଛନ୍ତି ମନ୍ତ୍ରୀମାନେ ମଧ୍ୟ ରହିବେ ଏବଂ ମୟୂରଭଞ୍ଜ ଜିଲ୍ଲାର ଯେଉଁ ବିଧାୟକ ଏବଂ ସାଂସଦମାନେ ମଧ୍ୟ ରହିବ ନିଶ୍ଚିତ ପକ୍ଷେ ଆମେ କହିପାରିବା ଆଉ କିଛି ସମୟର ବ୍ୟବଧାନ 6400 କୋଟି ସବୁଠାରୁ ବଡ଼ କଥା ହେଉଛି ମୟୂରଭଞ୍ଜ ଓଡ଼ିଶାର ବିକାଶରେ ଇଏ ଗୋଟେ ବଡ଼ ଯୋଗଦାନ ହେବ ନିଶ୍ଚିତ ପକ୍ଷେ ଆମେ କହିପାରିବା ତିନୋଟି ବହୁ ଆକାଂକ୍ଷିତ ଯେଉଁ ରେଳ ପ୍ରକଳ୍ପ ଥିଲା ଦୀର୍ଘ ଦିନରୁ ଦାବି ହେଉଥିଲା ବୁଡ଼ାମରା ଚାକୁଳିଆ କଥା କୁହନ୍ତୁ ବାଙ୍ଗିରିପୋଷି ଗୋରୁମଶାଣୀ କଥା କୁହନ୍ତୁ ଆପଣ କେନ୍ଦୁଝରର ଯେଉଁ ରହିଛି କେନ୍ଦୁଝରରୁ ଯେଉଁ ବାଦାମ ପାହାଡ଼ ସହିତ ସଂଯୋଗୀକରଣ କଥା କୁହନ୍ତୁ ତିନୋଟି ରେଳ ପ୍ରକଳ୍ପ ବହୁତ ଦିନରୁ ଆଶା ଥିଲା ଲୋକଙ୍କର କିଭଳି ଭାବରେ ରେଳର କ୍ଷେତ୍ରରେ ଯେଉଁ ଲୋକଙ୍କର ରେଳ ସେବାକୁ ଅଧିକ ପ୍ରାଧାନ୍ୟ କିଭଳି ଲୋକ ପାଇବେ ତା ପାଇଁ ମଧ୍ୟ ସରକାର ଏଇ ଭେଟି ଦେଉଛନ୍ତି ଆମେ କହିପାରିବା କେନ୍ଦ୍ର ସରକାର ଦୀର୍ଘ ଦିନରୁ ଆକୁ ଗୋଟିଏ ପ୍ରୋଜେକ୍ଟ ଭାବରେ ନେଇଥିଲେ ଗତ ଟର୍ମରେ ମଧ୍ୟ ମୋଦିଙ୍କ ମନ୍ତ୍ରିମଣ୍ଡଳ ଆକୁ ଯେଉଁ ଡିପିଆର୍ ପ୍ରସ୍ତୁତ ହୋଇଥିଲା କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଆଜି ଭିତ୍ତିପ୍ରସ୍ତ ପଡ଼ିବ ଏବଂ ଏ କାମର ଶୁଭାରମ୍ଭ ହେବ ତା ସହିତ ଯଦି ଆମେ କହିବା ଯେଉଁ ଆଦିବାସୀ ଗବେଷଣା କେନ୍ଦ୍ର ମଧ୍ୟ ଯେଉଁ ତିଆରି ହେବ ଯେଉଁ ନିର୍ମାଣ କରାଯିବ ରାଇରଙ୍ଗପୁରରେ ତାକୁ ମଧ୍ୟ ଭିତ୍ତିପ୍ରସ୍ତର ରଖିବେ ଏବଂ ଯେଉଁ ରାଇରଙ୍ଗପୁରରେ ଦାଣ୍ଡବସ ଯେଉଁ ରହିଛି ଯେଉଁ ବର୍ତ୍ତମାନ ରାଷ୍ଟ୍ରପତି ଆସୁଛନ୍ତି ଓହ୍ଲାଉଛନ୍ତି ଦାଣ୍ଡବସ ଏୟାରଫିଲ୍ଡ କଥା କୁହାଯାଉଛି ତାକୁ କିଭଳି ଭାବରେ ଯେଉଁ ବିମାନ ବନ୍ଦର ତାକୁ କରାଯିବ ତା ପାଇଁ ମଧ୍ୟ ଆଜି ଭିତ୍ତିପ୍ରସ୍ତର ରଖିବେ ଏବଂ ଯେଉଁ କୁହାଯାଉଛି ରାଇରଙ୍ଗପୁରରେ ଗୋଟିଏ ଡାକ୍ତରଖାନା ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ ଅଧିକ ସୁବିଧା ଯୋଗାଇବା ପାଇଁ ତା ପାଇଁ ମଧ୍ୟ ଗୋଟିଏ ନିର୍ମାଣ କାର୍ଯ୍ୟକୁ ତାକୁ ମଧ୍ୟ ଭିତ୍ତିପ୍ରସ୍ତର ରଖିବେ ସମସ୍ତ କଥାକୁ ଯଦି ଆପଣ ଦେଖିବେ କେଉଁଠି ନା କେଉଁଠି ଇଏ ଓଡ଼ିଶାର ବିକାଶ କ୍ଷେତ୍ରରେ ଗୋଟିଏ ବଡ଼ କାମ ହେବ ଆଉ ଯେଭଳି ଭାବରେ ଜାଣିଛନ୍ତି ରାଜ୍ୟର ସବୁଠୁ ବଡ଼ ଜିଲ୍ଲା ହେଲା ମୟୂରଭଞ୍ଜ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାରେ ଯେତେବେଳେ ଆଦିବାସୀ ବହୁଳ ଜିଲ୍ଲାରେ ଯେତେବେଳେ ଲୋକଙ୍କର କଥା ଆସିଥାଏ ଆଉ ସବୁଠୁ ବଡ଼ କଥା ହେଲା ରାଷ୍ଟ୍ରପତି କିଛି ମୁହୂର୍ତ୍ତ ମଧ୍ୟରେ ଯେତେବେଳେ ପହଞ୍ଚିବେ ଏ ସମସ୍ତ କଥା ଯେତେବେଳେ ସାମ୍ନାରେ ରଖିବେ ଲୋକଙ୍କ କେଉଁଠି ନା କେଉଁଠି ସିଧାସଳଖ ଲୋକ ଅପେକ୍ଷା କରିକି ବସିଛନ୍ତି କେତେବେଳେ ସେ ଶୁଭ ସମୟ ଆସିବ ଆଉ ରାଷ୍ଟ୍ରପତି ତାକୁ ଦେବେ ମୁଁ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି ଦେଖନ୍ତୁ ଆକାଶରେ ହେଲିକପ୍ଟର ମଧ୍ୟ ପହଞ୍ଚିଗଲାଣି ଆଶା କରାଯାଉଛି ମୁଖ୍ୟମନ୍ତ୍ରୀ ମହୋଦୟ ପହଞ୍ଚିବା ସମୟ ଆସିଗଲାଣି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଓହ୍ଲେଇବେ ମୁଖ୍ୟମନ୍ତ୍ରୀ ଏଇଥିରେ ଆସୁଥିବାର ଅନୁମାନ କରାଯାଉଛି ଆଉ କିଛି ସମୟ ବ୍ୟବଧାନ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସଭାସ୍ଥଳକୁ ଆସିବେ ତାପରେ ପରେ ରାଷ୍ଟ୍ରପତି ଆସିବେ ସମସ୍ତଙ୍କର ଯେଉଁ ରହିଛି ସମସ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଇଏ ଅଞ୍ଚଳ ଦେଖିପାରୁଥିବେ ବ୍ୟାପକ ଯେଉଁ ସୁରକ୍ଷାକୁ ଦୃଷ୍ଟିରେ ରଖି ମଧ୍ୟ ଯେଉଁ କୁହାଯାଉଛି ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଅନେକ ଅଫିସର ଲାଗିଛନ୍ତି ପୋଲିସ ଲାଗିଛନ୍ତି ସମସ୍ତେ ଏଠାରେ ଗୋଟିଏ ପ୍ରକାର ଅପେକ୍ଷା କରିଛନ୍ତି ସମୟ କେତେବେଳେ ଆସିବ ଆଉ ରହିବ ଯେମିତି ଭାବରେ ରହିଛି ନିର୍ଘଣ୍ଟ ରହିଛି ପାଖାପାଖି 11 ସମୟରେ ରାଷ୍ଟ୍ରପତି ମଞ୍ଚରେ ପହଞ୍ଚିବେ ଏବଂ ନିଜର ଅଭିଭାଷଣ ରଖିବେ ଆଉ ଯେଉଁ କୁହାଯାଉଛି ଯେ ଏଠାରେ ଯେଉଁ ରହିବେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମସ୍ତେ ରହିବେ ସେମାନେ ମଧ୍ୟ ତାଙ୍କର କଥା ରଖିବେ କିଭଳି ଭାବରେ ଓଡ଼ିଶାର ବିକାଶ ପାଇଁ ଏଇ ଯେଉଁ ନୂଆ ପ୍ରକଳ୍ପ ହେଉଛି ଏ ପ୍ରକଳ୍ପ କେତେ କାମରେ ଆସିବ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।